ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମର ଜଣେ ଯୁବତୀ ଗାଧୋଉଥିବା ବେଳେ ଫଟୋ ଉଠାଇବାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ଦ୍ୱାରା ବନ୍ଧା ହୋଇ ଛେଚା ଖାଇଲେ ଯୁବକ। ସୂଚନା ଅନୁଯାୟୀ ଗିଲାଜୁଡ଼ି ଗ୍ରାମର ରବୀନ୍ଦ୍ର ଜେନାଙ୍କ ଝିଅ ଦିନ 12 ଘଣ୍ଟା ସମୟରେ ନିଜର ପାଚେରୀ ଘେରା ଟ୍ୟୁବୱେଲରେ ଗାଧୋଇବା ସମୟରେ ଉକ୍ତ ଥାନା ଅଧୀନସ୍ଥ ଶାସନ ଗ୍ରାମର କାଳିଚରଣ ଜେନା, 22 ବର୍ଷର ପୁଅ ପରେଶ ଜେନା ରାସ୍ତାରେ ରହି ଝିଅର ଗାଧୁଆ ଫଟୋ ମୋବାଇଲରେ ଉଠାଉଥିବା ସମୟରେ ଗ୍ରାମବାସୀମାନେ ଯୁବକର ହାତ ବାନ୍ଧି ଦୀର୍ଘ ସମୟ ଧରି ଅଟକି ରଖିଥିଲେ। ପରେ ସିଙ୍ଗଲା ପୋଲିସର ହସ୍ତକ୍ଷେପ ପରେ ଯୁବକକୁ ଥାନାକୁ ନିଆଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।